ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳୁ ପୁଣି ପୋଖରୀ ମାଛ ପଳେଇ ଆସିଲାଣି, ଦେଶୀ ମାଛ, ପୁରା ଫ୍ରେଶ୍ ମାଛ ଅଛି। ତାକୁ ଟିକେ କଟାକଟି କରିକି ସଫା କରିଦେବା। ଆଜି ପୁଣି ମୋ ପୁଅ ଦେଖି ଭାରି ଖୁସି ହେଇଯିବ ଆଉ। ମାଛ ତ ତାର ବହୁତ ପ୍ରିୟ, ତା ନାହିଁ ସ୍କୁଲକୁ ଯାଇଛି। ସ୍କୁଲରୁ ଆସିଲା ପରେ ଦେଖିବ ଯେତେବେଳେ ମାଛ ହେଇଛି ଘରେ, ଭାରି ଖୁସି ହେଇଯିବ ସେ। ତେବେ ଚାଲି ତାକୁ ଟିକେ ଧୁଆଧୁଇ କରିଦିଏ। ଏଇ ଯେଉଁ ମାଛ ଏମିତି ଗୋଟା ରଖିଛି ସାହୁବାବୁଙ୍କ ପାଇଁ, ତାଙ୍କ ପାଇଁ ହାର୍ଡ ଫ୍ରାଏ ହେଲେ ସେ ଖାଇବେ। ଆଉ ସ୍ପେଶିଆଲି ମୁଣ୍ଡଟି ମୋ ପିଉସ ପାଇଁ। ଆପଣମାନେ ତ ନିହାତି ମୋ ବ୍ଲଗ୍ ଦେଖୁଥିବେ, ଜାଣିଥିବେ ମୋ ସାନ ପୁଅର ମାଛ କେତେ ପସନ୍ଦ, ଆଉ ଖାସ କରିକି ମୁଣ୍ଡ ମାଛ। ତ ନେକ୍ସଟ ଟାଇମ୍ ଯେତେବେଳେ ପୋଖରୀ ମାଛ ମରା ହେଇଥିଲା, କିନ୍ତୁ ଏତେ ଖାସ ମୁଣ୍ଡ ପଡ଼ିନଥିଲା, ସବୁ ଛୋଟ ଛୋଟ ମାଛ ଆସିଥିଲା, ମୁଣ୍ଡ ଖାଇନଥିଲା। ଯେଉଁ ବଡ଼ ମୁଣ୍ଡର ଅଧେ ଭାଗ ପଡ଼ିଥିଲା ସେଇଟା କାନ୍ଦିଲା। ମୁଁ କହିଲି ଏତେ ବଡ଼ ମୁଣ୍ଡ ଛୁଆଟାକୁ ଦେବିନି। ତାପରେ ହେଇ ମାନେ ଯେତେ ବଡ଼ ମାଛ, ଦୃଷ୍ଟି ନିହାତି ଲୋକମାନଙ୍କର ରହିବ, ତାକୁ ଦେଇନଥିଲି। କିନ୍ତୁ ଆଜି ଏଇ ମାଛଟି ମୁଁ ପୁଅକୁ ଦେବି। ତ ଗୋଟେ ହାତରେ ସାଙ୍ଗମାନେ କ୍ୟାମେରା ଧରିକି କଥା ହେଇ ହେଉନି କି ମାଛ କେଳି ହେଉନି, ମୁଁ ସବୁ ସଫା କରିଦେଇକି ଆପଣମାନଙ୍କୁ ତାପରେ ଦେଖାଉଛି। ମାଛ ବଛାବଛି ଧୁଆଧୁଇ ତ ସରିଥିଲା, ପୁଣି ଦେଖନ୍ତୁ ସାହୁବାବୁ ପଛରେ ପୁଣି ମୁଣ୍ଡଟି ନେଇକି ଆସିଛନ୍ତି। ତ ଏଇଟା ପୁଣି ବୋଧେ କୋବି ସିଞ୍ଚେଡ଼ା, କିଏ ଦିନ ଯେଉଁ ମାଛ ଫ୍ରାଏ କରିଥିଲେ ସେମିତି କରିବେ। କିନ୍ତୁ ଏଇ ସାନ ମୁଣ୍ଡଟି ମୋ ପୁଅର, ଏଇଟା ବଡ଼ ମୁଣ୍ଡଟି ହେଇଛି, ଦେଖନ୍ତୁ ହାତ ପାପୁଲିଏ ପାପୁଲିଏ। ଆଉ ତେବେ ସବୁ ରେଡ଼ି ହେଇଗଲା, ମୁଁ ଗାଧୋଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଫାଇନାଲି ଗାଧୁଆ ପାଧୁଆ ଶେଷ, ଏବେ ମାନେ ସବୁ ରେଡ଼ି ହେଇଗଲାଣି, ଖାଲି ଟିକେ ବ୍ରେକଫାଷ୍ଟ ଖାଇବି, ଆଉ ସେପଟେ ଯାଇକି ରୋଷେଇ କରିବି। ତ କଥା କ'ଣ କି, ଯେଉଁ ଆପଣମାନେ ଦେଖିଥିବେ ପିଲାମାନଙ୍କର ପ୍ରୋଜେକ୍ଟ ଦିଆଯାଇଥିଲା, ତ ସେ ପ୍ରୋଜେକ୍ଟ ତ କରିଲି। କରିବା ପରେ କ'ଣ କି, ଏମିତି ବେକ ନଇଁକି ଅଣ୍ଟା ନଇଁକି ଯାହାହେଲେ ସେ ପ୍ରୋଜେକ୍ଟ କରିବାକୁ ପଡ଼ିଲା। ତ ଯାହାଫଳରେ କି ପଛପଟ ମୁଣ୍ଡ ବିନ୍ଧିବା ସହିତ ବେକ ଅଣ୍ଟା ଏମିତି ଟିକିଏ ପେନ୍ ହେଉଛି। ସେଥିପାଇଁ ଆପଣ ଆଜି ମୋ ଭିଡ଼ିଓ ଫାଷ୍ଟରୁ ବି ମୋ ଭଏସ୍ରୁ ଲକ୍ଷ୍ୟ କରିପାରିଥିବେ, ମାନେ କୌଣସି ଇଣ୍ଟରେଷ୍ଟ ନାହିଁ ହିଁ ଭିଡ଼ିଓ କରିବାକୁ, କିନ୍ତୁ ମଜବୁରୀରେ କରିବାକୁ ପଡ଼ୁଛି। ମାନେ ଆପଣମାନଙ୍କ ସ୍ନେହ ମମତା ବି ପାଉଛି, ଭିଡ଼ିଓରେ କିଛି ଭଲ ଭଲ କମେଣ୍ଟ ବି ଶୁଣୁଛି, ତ ସେଥିପାଇଁ ଖୁସି ଲାଗୁଛି। ସେଥିପାଇଁ ଭିଡ଼ିଓ ପକାଇବାକୁ ବି ଇଚ୍ଛା ହେଉଛି। ତାହେଲେ ନାହିଁ ଦେହ ଖରାପ ହଉ ପଛେ, କିନ୍ତୁ ସାଙ୍ଗମାନଙ୍କୁ କହିଦେବି, ଗୋଟେ ବ୍ଲଗ୍ଟେ ମୁଁ କରିଦେବି। ତ ଏମିତି କଥା ସାଙ୍ଗମାନେ, ଆଉ ପିଲାମାନଙ୍କ ପାଇଁ ରୁଟି କରାହେଇଥିଲା, ରୁଟି ତରକାରୀ ଟିକେ ଅଛି, ଚାଲି ଖାଇବି, ଖାଇଦେଇକି ମାଛ ଭଜାଭଜି କରିବି, ମାଛ ରନ୍ଧା ହେବ, ଚାଲନ୍ତୁ ତାପରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଇବି। ସାଙ୍ଗମାନେ ଦେଖନ୍ତୁ, ଅଦା ରସୁଣ ପିଆଜ ଏଠି ପେଷ୍ଟ କରିଦେଇଛି ମାଛ ରାନ୍ଧିବି ବୋଲି। ମାଛ କିନ୍ତୁ ଭଜା ହେଇନି, ପିଲାମାନେ ଆସି ମାନେ ଏକ୍ଜାମ୍ ଦେବାକୁ ପିଲାମାନେ ଯାଇଛନ୍ତି, ସେମାନେ ପଳେଇ ଆସିବେ। ସେଥିପାଇଁ କହିଲି ମାଛ ଝୋଳଟା ଆଗ ବସାଇଦେବା, ହେଇଗଲା ପରେ ଭାତ ବସାଇ ଟିଫିନ୍ ନେଇଛନ୍ତି ଖାଇକି ଆସିବେ, ତାପରେ ମାଛ ଭାତ ହେଲା ପରେ ଖାଇବେ ଆଉ। ସେଥିରେ କ'ଣ କଲି, ଲୁଣ ହଳଦୀ କାଶ୍ମୀର ଲଙ୍କା ପାଉଡ଼ର ଆଉ ରାଗବାଲା ଲଙ୍କା ପାଉଡ଼ର ସବୁ ଦେଇଦେଇଛି। ତାକୁ ଟିକେ ମାନେ ଏମିତି ଫୁଟେଇ ଦେବି, ମସଲା ଅଧା ଗହଳି ହେବା ପରେ ସେଥିରେ ଆଉ ଯାହା ପକାଇବି। ଇଏ ରେଡ଼ି ହେଲା, ସେପଟେ ଚାଲି ପୁଣି ମାଛ ଭଜା ହେବ। ତ ଫାଇନାଲି ମାଛରେ ଲୁଣ ହଳଦୀ ଗୋଳା ହିଁ ଗୋଳେଇ ଦେଇଛି, ଆଉ ଏଠି ତେଲ ବି ଗରମ କରିଦେଇଛି। ଦେଖନ୍ତୁ ସାହୁବାବୁଙ୍କ ପାଇଁ ଆଗ ଛାଣିଦେବା, ତାଙ୍କ ପାଇଁ ତିନିଟା ଏଥିରୁ ବଡ଼ ବଡ଼ ମାଛ ରଖିଥିଲି, ତ ତାଙ୍କ ପାଇଁ ଆଗ ଛାଣିଦେବା। ପଖାଳ ଖାଇବେ ତ, ଆଉ ଦେଶୀ ମାଛ କେଉଁଠୁ ମିଳିଲା କେଜାଣି, ନେଇକି ପଳେଇ ଆସିଥାନ୍ତି ଆଉ। ପୁଣି ମୁଣ୍ଡ ଯୋଡ଼େ ଆଉ ବାକି ତକ ଯାହା ଧୀରେ ଧୀରେ ହେବ ଆଉ। ଏପଟେ ଆମ ମସଲାର ଅବସ୍ଥା ହେଉଛି ଏଇଆ, ଆଉ କ'ଣ କରିବା, ଏପଟେ ଏପଟେ ହେଇକି ବି କେଉଁ ପଟକୁ ମାନେ ଧ୍ୟାନ ଦେଇ ହେଉନି,
ପିଲାମାନେ ବି ଆସିବା ଟାଇମ୍ ହେଲାଣି, ସେଥିପାଇଁ ବ୍ୟସ୍ତ ଲାଗୁଛି। ତାପରେ ଦେହ ଭଲ ନାହିଁ ଯେ ମୋତେ ମାନେ କଥା ବି ଟିକେ କହିବାକୁ ବି ଇଚ୍ଛା ହେଉନି, ଏମିତି କଥା ସାଙ୍ଗମାନେ। ହଉ ଚାଲି ଏରା ଟିକେ କଷାକଷି କରିଦିଏ, ତା ଭିତରେ ପୁଣି ମାଛଟାକୁ ଦେଖିବାକୁ ପଡ଼ିବ। ଆଳୁଟା ଟିକେ ବଏଲ୍ ହେବା, ସେଇ ଭିତରେ ମୁଁ ମାଛ ଭାଜି ଦେଇକି ପୁରା ରେଡ଼ି କରିଦେବି ଆଉ। ସାଙ୍ଗମାନେ ଏଠି ମାଛ ତ ମୋର ଭଜା ଚାଲିଛି, ଆଉ ଏପଟେ ଦେଖନ୍ତୁ ମସଲା ବି କଷା ଚାଲିଛି, କଷି ହେଇଗଲାଣି ମସଲା। ଏବେ ତାକୁ ପାଣି ଦେଇଦେବା, ପିଲାମାନେ ପଳେଇ ଆସିଲେଣି, ଚାଲନ୍ତୁ ଦେଖିବି ସେମାନେ କ'ଣ କରୁଛନ୍ତି। ବାସ୍ ମାଛ ଝୋଳ ରେଡ଼ି, ମାନେ ଫୁଟିଲା ପରେ ମାଛ ଭାଜିଛି, ଏଥିରେ ଆଡ଼୍ କରିଦେବି ସରିଲା ମୋର। ଆଜି ଆଉ କିଛି କରିବିନି, କେବଳ ମାଛ ଝୋଳ ହେବ ଆଉ ବାଇଗଣ ଟମାଟୋ ପୋଡ଼ା ପୋଡ଼ି ହେବ। ମାଛ ଭାଜିଲେ ଦେଖନ୍ତୁ କ'ଣ ହେଉଛି ଗ୍ୟାସ୍ର ଅବସ୍ଥା। ପିୟୁଷ କ'ଣ କରୁଛୁ? କି ବୁଲୁଛି? ଶୁଣୁନ ଠିଆ ହଉନୁ, ତୋ ପରୀକ୍ଷା ଆଜି କେମିତି ହେଇଛି? ଆର୍ଟ କରିଥିଲୁ, ଆର୍ଟରେ କ'ଣ ଡ୍ରଇଂ କ'ଣ କଲୁ? ହଁ ହଁ ଫିସ୍ ଦିଆହେଇଛି, ଆଉ ପାଇନାପଲ୍ କୁ ଫିସ୍ ରଙ୍ଗ ଦେଇଦେଲୁ। ହଁ ଆ ଘରେ ବି ତୋ ପାଇଁ ବାବା ଆଣିଛନ୍ତି ଫିସ୍ ନା, ଫିସ୍ କିଏ ଖାଇବ? ଇସ୍ ହଁ ହେଠି ଚଣ୍ଡି, ହେଠି ଚଣ୍ଡି ଖସିବ ପଟା। ଆଉ ଏପଟେ ଦେଖନ୍ତୁ ହଣାହଣି କରିଛନ୍ତି ବୋଉ ଆଉ ସାହୁ ବାବୁ ମିଶିକି, ଏଥିରେ ଧନିଆ ହେରିକା କ'ଣ ଲାଗିବ ଆଉ। ଏ ନାଇଁ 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 ନା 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 ନା, ଥୋଇଦେ ଥୋଇଦେ, ଦେଖନ୍ତୁ ତା ସାହସକୁ, ବାପା ଧନ ଥୋଇଦିଅ। ବାରିପଟେ ତ ବାଳୁଙ୍ଗା ହେଇକି ଯାହା ଆସିଲା ଆସିଲା ପୁଣି ଘରେ ଚଲେଇଛି, ଆଉ ଗୋଟେ ଦେଖନ୍ତୁ କଛା ମାରିକି ବୁଲୁଛି। କଛା ଧରି ଏଡ଼ିକି ଆସ, ଏଡ଼ିକି ଆସ, ଲାଗିଛନ୍ତି ମାଡ଼ ଗୋଡ଼ି। ଏ ଦୂରତୁ ତୁ ଦୂରତୁ ତୁ ତାକୁ କ'ଣ ମାଡ଼ୁଛୁ? ପିୟୁଷ ତୁ ତାକୁ ବାଡ଼େଇ ଦେଲା, ସେ ଗଲାଣି ତା ବାପାଙ୍କୁ କମ୍ପ୍ଲେନ୍ କରିବାକୁ। ଆଜି ଖାଇବୁ ଖାଇବୁ ଆଜି ଦୁଇଟା, ରହ ଦେଖନ୍ତୁ ତା ଆକ୍ସନକୁ, ଦେଖୁଛ ବୋଉ ତା ଆକ୍ସନକୁ ଦେଖୁନ କେମିତି ଆଜି ଖାଇବୁ ଦୁଇଟା ଯେ। ସାଙ୍ଗମାନେ ମାଛ ତ ଭଜା ସରିଲାଣି, ଅଳ୍ପ ଆଉ କେତେ ଅଛି। ଆଉ ଦେଖନ୍ତୁ ଏପଟେ ଇଞ୍ଜେକ୍ସନରୁ ଆଣିଲି ହାରି ଝୋଳଟା, କାହିଁକିନା ପିଲାମାନେ ଆସିଲେଣି, ଏଠି ଭାତଟା ବସେଇ ଦେଇଛି, ଆଉ ଏବେ ଚାଲି ମାଛ ପକେଇଦେବି। ଝୋଳ କମ୍ପ୍ଲିଟ୍ ହେଇଆସିଲାଣି, ଖାଲି ମାଛ ପଡ଼ିବ, ଗରମ ମସଲା ଧନିଆ ପତ୍ର ବସି ଟିକେ ପଡ଼ିବ, ହେଇଯିବ ଆଉ। ତାତି ଯାଉଛି ମାଛ ମୁଣ୍ଡ, କ'ଣ କି ଆଗ ଟିକେ ପକେଇଦେଲେ ସେ ସିଝୁଥିବ, ପିଲା ଲୋକ ଖାଇବ ନା, ଟାଣ ହେଇଗଲେ କ'ଣ ଖାଇପାରିବ କି? ଆଉ ବାକି ମାଛ ସବୁ ପଛରେ ପଡ଼ିବ, ଏରା ହେଇଗଲା ପରେ ପଡ଼ିବ। ଆଉ ଭାତ ତ ସେପଟେ ବସିଛି, ହେଇଗଲେ ମୋର ରୋଷେଇ ରେଡ଼ି ହେଇଗଲା, ପିଲାମାନେ ଗାଧେଇଲେ ଖାଇବ ଆଉ। ତ ଫାଇନାଲି ମାଛ ଝୋଳ ରେଡ଼ି ହେଇଗଲା ସାଙ୍ଗମାନେ, ଦେଖନ୍ତୁ ବହୁତ ବଢ଼ିଆ କଲର୍ଫୁଲ୍ ଆଜି ଦିଶୁଛି। ଆଉ ତା ଉପରେ କ'ଣ କରିଛି, ଟିକିଏ ଧନିଆ ପତ୍ର ଆଉ ଏଇଟା ଗରମ ମସଲା, ଏଇଟା ସେତିକି ଆଡ଼୍ କରିଛି, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆଉ ଏପଟେ କାଲିର ଆଳୁ ସାରୁ ସିଝା ମୁଁ ରଖିଥିଲି ମୋ ପାଇଁ, ଆଉ ଆଜି ପୁଣି ବାଇଗଣ ଟମାଟୋ ଆଉ ଭେଣ୍ଡି ପୋଡ଼ିବି। ଆଉ ଦେଖନ୍ତୁ ଗ୍ୟାସ୍ର ଅବସ୍ଥା କ'ଣ, ଏରା ସବୁ ପୋଡ଼ାପୋଡ଼ି କରିସାରିଲା ପରେ ଏରା ସବୁ ନିଟ୍ ଆଣ୍ଡ କ୍ଲିନ୍ ପୁଣି ହେବ, ଯେଉଁଦିନ ମାଛ ଭଜା ହେଉଛି ସେଇଦିନ ଗ୍ୟାସ୍ର ଅବସ୍ଥା ହିଁ ଏଇଆ। ଆଉ ତ କାମ ସାରିଦେଇକି ଏକାଥରେ ସଫାସଫି କରିବି, ଏପଟେ ତ ପୁଣି ଭାତ ବସିଛି, ଭାତ ହେଲେ ଭାତ ଗଳା ହେବ, ପିଲାମାନେ ଗାଧେଇବେ ପୁଣି ଖାଇବେ। ତ ଆୟୁଷ ପିୟୁଷ ବସି ପଡ଼ିଲେଣି ଭାତ ଖାଇବାକୁ, ଆଉ ପିୟୁଷ ପାଇଁ ମାଛ ମୁଣ୍ଡ ଆସିଛି, ତ ତା ରିଆକ୍ସନ୍ କ'ଣ ଚାଲନ୍ତୁ ଦେଖିବା।
ଇସ୍ କି ହସ ମା ଇସ୍ ପୁଅ ମାଛ ମୁଣ୍ଡ ଖାଇବୁ ହଉ ଶୁଣ ନା ମାଛ ମୁଣ୍ଡ ଖାଇବୁ କି ମୁଁ ଖାଇବି ଏଟା ମାଲୋ କି ରାଗ ଇମା ମାଛ ମୁଣ୍ଡ ଖାଇବୁନି ହଁ ଯେ ମାଛ ମୁଣ୍ଡ ହେ ଆଉ ୟାର ଇଏ ମାଛ ପାଟି ନୁହଁ ସେ ମାଛ ଦେଖିକି ଟିକେ ଥୁଙ୍ଗୁ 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 ହଉଛି ତାତିଥିବ ନା ମାଛ ଦେଖିକି ଆଉ ଅସମ୍ଭାଳ ମାନେ ତତଲା ଭାତରେ ବି ହାତ ପୁରେଇ ଦେଲାଣି ମାଛ ଦେଖିକି ନା ହାତ ଭିତରେ ହାତ ତାତିଗଲା କି ନାହିଁ ଏ ନାଇଁ ଆ ନାଇଁ ଆଜି ତାତିବନି ଆଜି ମାଛ ହେଇଛି ପରା ତାତିବନି ନା ରେ ପୁଅ ମାଉଁସ ହେଲେ ତାତିଥାନ୍ତା ମାଛ ହେଇଛି ତାତିବନି ନା ତା ପାଇଁ ମାଛ ମୁଣ୍ଡ ଆଉ ବଡ଼ ପୁଅ ପାଇଁ ମାଛ ଗୋଟେ ପେଟ ଆଉ ହଁ ଏ ମା ସେ କେତେ କ'ଣ କଥା କହୁଛି ହଉ ହଉ ଠିକ ଅଛି ସାଙ୍ଗମାନେ ମୁଁ ତାଙ୍କମାନଙ୍କୁ ଖୁଆଇ ଦେଉଛି ଆମ ପୁଅର ଖାଲି ରିଆକ୍ସନ୍ ଦେଖାଉଥିଲି ଆପଣମାନଙ୍କୁ ହଉ ଖାଇଦିଅ ଖାଇଦିଅ ମାଛ ମୁଣ୍ଡର ଟିକେ ଅଛି ଆମେ ଖାଇଦେଲୁ ଆମେ ଖାଇଲି ତୁ ତ ତା ଭିତରୁ ସବୁ ଫଳ କରିଦେଇଛୁ ଆଜି ମୋର ସାରୁ ଆଳୁ ଚକଟା ସେଇଥିପାଇଁ ଅଲଗା ସେଥିରେ ସାରୁ ପକେଇଛି କଣ ଚାଲିଛି କଣ କହୁଛ କଣ ମୁଁ ଯାଉନି ଆଡ଼େ ହଁ ହଁ ଗଛରୁ ବାଇଗଣ ଚୋରି ହେଇଯାଇଛି ବୋଉ ମୁଣ୍ଡ ପିଟୁଛନ୍ତି ଠିଆ ହେଇକି କଣ ପାଇଲୁ ଆମ ଆଡ଼େ ଆରି ହଁ କଳା ପୁରା କଳା ପାକଳିଆ ହେଇଯାଇଥିଲା ଦେଖିଥିଲି ଝୋଲରେ ନିତାଇ ଝୋଲ ଯା ବାପାଙ୍କ ପେଟ ଉପରେ ବସିବୁ ଝୁଲିବୁ ଯା ନାଇଁ ଯା ନାଇଁ ଯା ନାଇଁ ଯା କଣ କରୁଛନ୍ତି ତୁ ଟିକେ କରୁ ତୁ କରେ ଆଉ ବାହାରକୁ ତ ଗଲ ଚାଲିବାକୁ ହେଟେ ନ କରିକି ଘରେ ଆସିକି କମ୍ପିର କରୁଛ ସତେଇଶ ମିନିଟରେ 6 କିଲୋମିଟର ସେ ଦୌଡ଼ିଛନ୍ତି ବୋଉ ପୁଣି ଭିଡ଼ିଲେଣି ସବୁ ଆଜି ଗଛରେ ଲଣ୍ଡା ହେଲା ତୋଳି ଦିଅନ୍ତୁ ଭଲ ଆଗକୁ ଗାଁ ଯାତ୍ରା ଅଛି ନହେଲେ ରାତିରେ ସମସ୍ତେ ବୁଲିବେ ଆହୁରି ଚୋରି ହବ ଆସ ହାରି ଆସ ହାରି ଆସ ହାରି